नमस्कार दर्शक बंधु मु बुलु आपनको पुଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ତ ଦର୍ଶକ ବନ୍ଧୁ ପୁଣି ଏକ ବଡ଼ ଖୁସି ଖବର। ତ ରାସନ କାର୍ଡ ଧାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ହୋଲି ଉପହାର ସରକାରଙ୍କ ତରଫରୁ ଯେଉଁଟାକି ମାଗଣା ରାସନ ସହିତ କ'ଣ ସବୁ ପାଇବେ, ତ କେତେ କିଲୋଗ୍ରାମ ପ୍ରତି ପାଇବେ, ତା ବାଦେ ଅନ୍ତର୍ଦେୟ କାର୍ଡଧାରୀମାନେ କ'ଣ ପାଇବେ, ତ ଏଇ ଯେଉଁ ମାଗଣା ରାସନ ତ କେତେ ତାରିଖରେ ମିଳିବ, ତ ସେ ବିଷୟରେ ଜାଣିବା ପାଇଁ ଆମ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ, ଯାହାକି ଫଳରେ ଆମେ ଯେତେବେଳେ ହିଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜରିଆରେ ପହଞ୍ଚିଯିବ ଏବଂ ଆପଣମାନେ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ତ ଦର୍ଶକ ବନ୍ଧୁ ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଭିଡ଼ିଓ, ଯେଉଁଟାକି ମାଗଣା ରାସନକୁ ନେଇ। ତ ରାସନ ସହିତ କ'ଣ ସବୁ ଜିନିଷ ପାଇବେ, ତା ସହିତ ଅନ୍ତର୍ଦେୟ କାର୍ଡ ଯେଉଁମାନଙ୍କର ଅଛି ତ ସେମାନେ ସବୁ କ'ଣ ସବୁ ବେନିଫିଟ୍ ପାଇବେ, ତ କେତେ ତାରିଖ ପର୍ଯ୍ୟନ୍ତ ଆପଣମାନେ ପାଇପାରିବେ, ତ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଜାଣିବେ। ତ ତା ବାଦେ ଆପଣ ଯଦି ସଠିକ୍ ରୂପେ ପାଇପାରୁନାହାନ୍ତି ଜିନିଷ ତ କ'ଣ କରିବେ, ତ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିହାତି ଜାଣିପାରିବେ। ତ ଦର୍ଶକ ବନ୍ଧୁ ନିହାତି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଏଇ ରାସନ କାର୍ଡ଼ରେ କ'ଣ ସବୁ ପାଇବେ, ତ ଅନ୍ତର୍ଦେୟ କାର୍ଡଧାରୀମାନେ କ'ଣ ପାଇବେ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହାନ୍ତି ତ ନିହାତି ମୁଁ ଆଇ ବଟନ୍ରେ ଦେଇଦେବି, ତ ଆଇ ବଟନ୍ କ୍ଲିକ୍ କରିକି ଆପଣମାନେ ସେ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିପାରିବେ। କାହିଁକିନା ସେ ଭିଡ଼ିଓ ବହୁତ ହେଲ୍ପଫୁଲ୍ ଭିଡ଼ିଓ ହେଇଥିଲା, ଯେଉଁଟାକି 2 ଲକ୍ଷ କ୍ରସ୍ କରିଛି ଭ୍ୟୁ। ତ ନିହାତି ରୂପେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରିବା ସହିତ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ ଆଗକୁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବୁ, ଯେଉଁଟାକି କୃଷି ଭିତ୍ତିକ ଭିଡ଼ିଓ ସହିତ ସରକାରଙ୍କର ନୂଆ ନୂଆ ଯୋଜନା ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ତ ଦର୍ଶକ ବନ୍ଧୁ ଡେରି ନକରି ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ ହୋଲି ଅବସରରେ ରାସନ କାର୍ଡଧାରୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଯେଉଁଟାକି ଚାଉଳ ଚିନି ସହ ମିଳିବ ଏହିସବୁ ଜବରଦସ୍ତ ଲାଭ। ସରକାର ରାସନ କାର୍ଡଧାରୀମାନଙ୍କ ପାଇଁ ଏକ ଟ୍ରେଜେରୀ ଖୋଲିଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା। ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି ତେବେ ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଅନେକ ଚମତ୍କାର ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହାର ଲାଭ ବାବଦରେ ଶୁଣିଲେ ଖୁସିରେ ଝୁମି ଉଠିବେ ଆପଣ। ଯଦି ଆପଣଙ୍କର ଅନ୍ତର୍ଦେୟ କାର୍ଡ ଅଛି ତେବେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। ତ ଅନ୍ତର୍ଦେୟ କାର୍ଡରେ ସରକାର ଅନେକ ପ୍ରକାର ସୁବିଧା ଯୋଗାଇଛନ୍ତି। ଏହାର ଲାଭ ଲୋକମାନଙ୍କ ପାଖକୁ ବହୁ ପରିମାଣରେ ପହଞ୍ଚୁଛି। ତ କିଲୋଗ୍ରାମ ପିଛା ଚିନି 18 ଟଙ୍କା ହାରରେ ଦିଆଯାଉଛି। ତ ହୋଲି ଅବସରରେ ଲୋକମାନଙ୍କୁ ଗହମ, ଚାଉଳ, ତା ସହିତ ମିଲେଟ୍, ଯଅ ଏବଂ ମକା ମଧ୍ୟ ମିଳିବ। ଆପଣ ମଧ୍ୟ ସହଜରେ ଏହାର ଫାଇଦା ଉଠାଇ ପାରିବେ। ତ ଆପଣ 18 ଟଙ୍କାରେ 1 କିଲୋଗ୍ରାମ ଚିନି ମଧ୍ୟ ପାଇପାରିବେ। ତ ଆପଣ 29 ମାର୍ଚ୍ଚ ପର୍ଯ୍ୟନ୍ତ ଅନ୍ତର୍ଦେୟ କାର୍ଡ ସହଜରେ ବମ୍ପର ସୁବିଧା ପାଇପାରିବେ। ଜିଲ୍ଲା ଅଧିକାରୀଙ୍କ କହିବା ଅନୁସାରେ ଅନ୍ତର୍ଦେୟ କାର୍ଡରେ 14 କିଲୋଗ୍ରାମ ଗହମ, 14 କିଲୋଗ୍ରାମ ଚାଉଳ, 5 କିଲୋଗ୍ରାମ ମିଲେଟ୍, 1 କିଲୋଗ୍ରାମ ଯଅ ଏବଂ 1 କିଲୋଗ୍ରାମ ମକା ଦିଆଯାଉଛି। ଯୋଗ୍ୟ ଘରୋଇ ରାସନ କାର୍ଡଧାରୀଙ୍କୁ 1 କିଲୋଗ୍ରାମ ଗହମ, 2 କିଲୋଗ୍ରାମ ଚାଉଳ ଏବଂ 1 କିଲୋଗ୍ରାମ ଯଅ କିମ୍ବା 1 କିଲୋଗ୍ରାମ ମକାର ଲାଭ ଯୋଗାଇବା ପାଇଁ ପ୍ଲାନିଂ ମଧ୍ୟ କରାଯାଇଛି। ଖାଦ୍ୟ ଯୋଗାଣ ଅଧିକାରୀଙ୍କ କହିବା ଅନୁସାରେ ଯଦି କୌଣସି ରାସନ କାର୍ଡଧାରୀ ପୂର୍ଣ୍ଣ ରାସନ ଲାଭ ପାଇପାରୁନାହାନ୍ତି ତେବେ ଚିନ୍ତା କରନ୍ତୁ ନାହିଁ। ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟରେ ଆପଣ ଏ ବିଷୟରେ ଅଭିଯୋଗ କରିପାରିବେ। ଆଞ୍ଚଳିକ ଖାଦ୍ୟ ଅଧିକାରୀଙ୍କ ଠାରୁ ଏହା କରିପାରିବେ। ଯଦି ଅନିୟମିତତା ଦେଖାଯାଏ ତେବେ ରାସନ ଡିଲରଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗରିବ ଲୋକଙ୍କୁ ଆରାମ ଦେବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବହୁ ପରିମାଣରେ ରାସନ ବଣ୍ଟନ କରୁଛନ୍ତି। ମାଗଣା ରାସନ ଏବେ ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ବଣ୍ଟନ କରାଯାଉଛି, ଯାହାର ଲାଭ ଲୋକମାନଙ୍କ ଦ୍ୱାରା ସହଜରେ ଉଠାଉଛନ୍ତି। ଦେଶର ପ୍ରାୟ
80 କୋଟି ଜନସଂଖ୍ୟା ମାଗଣା ରାସନରେ ଲାଭ ମଧ୍ୟ ଉଠାଉଛନ୍ତି। ତ ଦର୍ଶକ ବନ୍ଧୁ, ତ ଆଜିର ଅପଡ଼େଟ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯେଉଁଟାକି ହୋଲି ଉପହାର ସରକାରଙ୍କ ତରଫରୁ ଯେଉଁଟା ମାଗଣା ରାସନ ପାଇବେ, କ'ଣ ପାଇବେ, ତ କେବେ ମିଳିବ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଲେ। ତ ଦର୍ଶକ ବନ୍ଧୁ, ନିହାତି ରୂପେ ଆମ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଆଗକୁ ଆମେ ଏମିତି ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମଧ୍ୟରେ ଆପଣମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।